ଶୁଭ ସକାଳ ପିଲାମାନେ। ଆଜି ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମେ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ତୁମମାନଙ୍କ ପାଖରେ ମୁଁ ଆବୃତ୍ତି କରୁଛି ଦୁଇ ପଦ। ଏହାପରେ ତୁମେମାନେ ଭଲ ଭାବରେ ତାକୁ ଶୁଣ ଏବଂ ପରବର୍ତ୍ତୀ ସମୟରେ ଆମେ ତାହାର ଅର୍ଥ କରିବା। ଏହାର କବି ହେଉଛନ୍ତି ଡକ୍ଟର ପଦ୍ମଚରଣ ପଟ୍ଟନାୟକ। ବର୍ତ୍ତମାନ ମୁଁ ସେ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଯେ ଦେଶେ ଜନ୍ମିଛି ମୁଇଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।